ସେଦିନ ଗୋଟିଏ ଭୟଙ୍କର କଳା ରାକ୍ଷସକୁ ଦେଖି ମୁଁ କାନ୍ଦି କାନ୍ଦି ଯାଇ ମାଆଙ୍କୁ କୁଣ୍ଢାଇ ପକାଇଲି। ମାଆ ମୋତେ ତାଙ୍କ କଣତ ପାନି ଭିତରେ ଲୁଚାଇ ଦେଲେ। ମୋର ଏଭଳି ଆତ୍ମତ୍ରାଣ ରୋଦନ ଶୁଣି ବାପାଙ୍କ ସମେତ ଘରର ଅନ୍ୟ ସମସ୍ତ ସଦସ୍ୟ ଘରୁ ବାହାରକୁ ବାହାରି ଆସିଲେ। କିଛି ସମୟ ପରେ ମୋ ମାଆ ନିଜ କଣତ କାନିରୁ ମୋତେ ବାହାର କରି ସେ କଳା ରାକ୍ଷସକୁ ନିଜ ପାଦରେ ଗୋଇଠା ମାରିବାକୁ ଲାଗିଲେ। ମାଆ ସେ ରାକ୍ଷସକୁ ଭୂଇଁ ଉପରେ ପକାଇ ଗୋଇଠା ଉପରେ ଗୋଇଠା ମାରୁଥାନ୍ତି ଓ କହୁଥାନ୍ତି, ମୋ ଛୁଆକୁ ତୁ ଗୋଡ଼ିବୁ, ମୋ ଧନକୁ ମାରିବାକୁ ଆସିବୁ, ତୋତେ ଆଜି ଜୀବନରୁ ମାରିଦେବି। ମାଆ ଖାଲି ପାଦରେ ଗୋଇଠା ଗୋଇଠା ମାରି ସେ ରାକ୍ଷସର ବଦ୍ଧ କରିଦେଲେ। ମୋତେ ଲାଗିଲା ମୋ ମାଆ ଦୁର୍ଗାଙ୍କ ରୂପରେ ଆସି ସେ ରାକ୍ଷସର ସଂହାର କଲେ। ବାପା ଓ ଅନ୍ୟମାନେ ଏ ଦୃଶ୍ୟକୁ ଆଶ୍ଚର୍ଯ୍ୟ ହୋଇ ଅନୁଧ୍ୟାନ କରୁଥାନ୍ତି। ରାକ୍ଷସଟି ମରିଯିବା ପରେ ମୁଁ ମଧ୍ୟ ଆସି ସେ ରାକ୍ଷସକୁ ଗୋଇଠା ଓ ଚାପୁଡ଼ା ମାରିବାକୁ ଲାଗିଲି। ମାତ୍ର 3 ବର୍ଷ ବୟସରେ ନିଜ ଛାଇକୁ ଦେଖି ଡରିବା ଓ ଛାଇକୁ ଭୂତ କିମ୍ବା ରାକ୍ଷସ ବୋଲି ଭାବିବା ଅତି ସାଧାରଣ ଘଟଣା। ମୋ ପାଇଁ ନିଜ ଛାଇକୁ ଦେଖି ଡରିବା ଥିଲା ଏହା ପ୍ରଥମ ଓ ଶେଷ ଘଟଣା। ମା ସେ ଛାଇ ରୂପୀ ରାକ୍ଷସର ସଂହାର କରିବା ପରଠୁ ମୁଁ କେବେ ବି ନିଜ ଛାଇ ଦେଖି ଡରିନି, ନା ତ କେବେ ଡରିବି। ମାଙ୍କ ଯୋଗୁଁ ମୋ ମନରୁ ସେ ରାକ୍ଷସର ଭୟ ସବୁଦିନ ପାଇଁ ଉଭେଇଗଲା। ଆଜି 25 ବର୍ଷ ପରେ ମୋ ମା ସେମିତି ଗୋଟିଏ କଳା ରାକ୍ଷସକୁ ଦେଖି ଆସି ଲୁଚିଗଲେ ମୋ ପଛରେ। ହଁ, ବାପାଙ୍କ ଦେହାନ୍ତ ପରେ ମା ହରାଇ ବସିଛନ୍ତି ନିଜର ବୁଦ୍ଧ ଶକ୍ତି ଓ ନିଜ ଛାଇକୁ ଦେଖି ମଧ୍ୟ ସେ ଡରୁଛନ୍ତି। ମାଆକୁ ଶାନ୍ତ କରିବା ପାଇଁ ମୋତେ କିଛି ମିଛି ମିଛିକା ସଂହାର କରିବାକୁ ପଡ଼ୁଛି ସେ ଛାଇ ରୂପୀ ରାକ୍ଷସକୁ, କାହିଁକି ନା ସେ ପରା ମୋ ମା। ପିଲାବେଳେ ଖେଳିବା ଥିଲା ମୋର ସବୁଠୁ ପ୍ରିୟ କାର୍ଯ୍ୟ ଓ ଏହାର ଠିକ୍ ବିପରୀତ ଥିଲା ଖାଇବା। ମାଆଙ୍କ ଛଡ଼ା ମୋ ଇଚ୍ଛା ବିରୁଦ୍ଧରେ ମୋତେ ଖୁଆଇବାର ସାମର୍ଥ୍ୟ ଘରେ ଅନ୍ୟ କାହାରି ନଥିଲା। ମାଆ ମୋତେ ଖୁଆଇବା ପାଇଁ ଆପଣାନ୍ତି ଅନେକ ପ୍ରକାର ଉପାୟ। ସମସ୍ତ ଉପାୟ ବିଫଳ ହେବା ପରେ ମାଆ ଖାଇବା ଥାଳିରେ ଭାଗ ଭାଗ କରି ରଖିଦିଅନ୍ତି ଖାଇବା ସବୁକୁ। ଗୋଟି ଗୋଟି କରି ମୋତେ ଚିହ୍ନାଇ ଦିଅନ୍ତି ସବୁତକ ଭାଗକୁ, ଗୋଟିଏ ବାପାଙ୍କର, ଗୋଟିଏ କାକାଙ୍କର, ଗୋଟିଏ ଜେଜେଙ୍କର, ଗୋଟିଏ ମାମୁଙ୍କର। ଆଉ ମୁଁ ଖୁସିରେ ଖୁସିରେ ଖାଇନି ସବୁତକ ଖାଇବାକୁ। ଆଜି ମୋ ମା ପାଗଳି ହେବା ପରେ ମୋ ସ୍ତ୍ରୀ ତଥା ଅନ୍ୟ ସମସ୍ତେ ମାଆଙ୍କୁ ଖୁଆଇବାରେ ଅସମର୍ଥ। ମାଆଙ୍କୁ ଖୁଆଇବା ପାଇଁ ମୁଁ ବି ପିଲାଦିନ ଭଳି ଥାଳିରେ ଖାଇବା ସବୁକୁ ଭାଗ ଭାଗ କରି ଚିହ୍ନାଇ ଦିଏ। ଗୋଟିଏ ବାପାଙ୍କର, ଗୋଟିଏ ତା ପୁଅର, ଗୋଟିଏ ତା ବୋହୂର ଓ ଗୋଟିଏ ତା ନାତିର। ଆଉ ମାଆ ଖୁସି ହୋଇ ଖାଇ ନିଅନ୍ତି ସବୁତକ ଖାଇବାକୁ, ଠିକ୍ ଗୋଟିଏ ଛୋଟ ପିଲା ପରି, କାରଣ ସେ ଆଉ କେହି ନୁହନ୍ତି, ସେ ପରା ମୋ ମା। ପିଲାବେଳେ ମୋ ଦେହ ଖରାପ ହେଲେ ମୋତେ ଇଞ୍ଜେକ୍ସନ୍ ଲଗାଇବାଟା ଥିଲା ଡାକ୍ତର ତଥା ଅନ୍ୟମାନଙ୍କ ପାଇଁ କାଠିକର ପାଠ। ସେଥିପାଇଁ ଅନେକ ଡାକ୍ତର ଓ କମ୍ପାଉଣ୍ଡର ମୋ ଠାରୁ ଗୋଇଠା ଓ ଚାପୁଡ଼ା ମଧ୍ୟ ଖାଇଛନ୍ତି। ଡାକ୍ତରମାନେ ନିଜ ଚେଷ୍ଟାରେ ବିଫଳ ହେବା ପରେ ମା ମୋତେ ତାଙ୍କ କୋଳରେ ବସାଇ ବୁଝାନ୍ତି କି ମୁଁ ଯଦି ମାମୁଙ୍କ ଘର ଦିଗକୁ ଅନେଇବି ତାହେଲେ ମୋତେ ଆଦୌ କଷ୍ଟ ଜଣାପଡ଼ିବନି, ଓ ମୁଁ ମାମୁଙ୍କ ଘର ଦିଗକୁ ଅନେଇବା କ୍ଷଣି ହିଁ ଡାକ୍ତରମାନେ ମୋତେ କେତେବେଳେ ଇଞ୍ଜେକ୍ସନ୍ ଲଗାଇ ଦିଅନ୍ତି ତା'ର ମୋତେ ଆଦୌ ଆଭାସ ହୁଏ ନା। ଆଜି ମୁଁ ପାଗଳି ମାଆଙ୍କୁ ଇଞ୍ଜେକ୍ସନ୍ ଲଗାଇବା ପାଇଁ ମଧ୍ୟ ସେହି ପୁରୁଣା ପଦ୍ଧତିକୁ ଆପଣାଇବାକୁ ପଡ଼ୁଛି। ମୁଁ ମାଆଙ୍କୁ ତାଙ୍କ ମାମୁଙ୍କ ଘର ଦିଗକୁ ଅନେଇବାକୁ କହେ। ମାଆ ମଧ୍ୟ ମୋ କଥା ମାନି ତାଙ୍କ ମାମୁଙ୍କ ଘର ଦିଗକୁ ଅନାନ୍ତି। ଏହି ସୁଯୋଗରେ ଡାକ୍ତରମାନେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦିଅନ୍ତି। ଯେତେ ହେଲେ ବି ସେ ପରା ମୋ ମା। ପିଲାଦିନେ ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ଟେକା ମାରି ମୁଁ ଗୋଟିଏ ସାଙ୍ଗର ମୁଣ୍ଡ ଫଟାଇ ଦେଇଥିଲି। ସାଙ୍ଗର ବାପା ଏକଥା ଜାଣି ମୋତେ ଦଣ୍ଡ ଦେବା ପାଇଁ ଗାଁ ମୁଣ୍ଡ ବରଗଛରେ ନେଇ ବାନ୍ଧିଦେଲେ। ମୋର ଦୁଷ୍ଟାମି ଦେଖି ସମସ୍ତେ ମାଆଙ୍କ ଉପରେ ବହୁତ ପାଟି କଲେ, କହିଲେ ଏମିତି ଦୁଷ୍ଟ ପିଲାକୁ ହଷ୍ଟେଲରେ ନ ଛାଡ଼ି ଘରେ କାହିଁକି ରଖିଛ। ମୋତେ ଗଛରେ ବନ୍ଧା ହୋଇଥିବାର ଦେଖି ମା ଆସି ସମସ୍ତଙ୍କୁ ଭୁଲ ମାଗି ସେଠାରୁ ମୋତେ ନେଇଗଲେ। ଆଜି ମୋ ପାଗଳି ମାଆଙ୍କୁ ଚିଡ଼େଇବାରୁ ମା ଟେକା ମାରି ଜଣଙ୍କର ମୁଣ୍ଡ ଫଟାଇ ଦେଲେ। ଏଥିରେ ଅତିଷ୍ଠ ହୋଇ ଗାଁ ଲୋକେ ମାଆଙ୍କୁ ଦଣ୍ଡ ଦେବା ଲାଗି ଗାଁ ମୁଣ୍ଡର ସେହି ବରଗଛରେ ବାନ୍ଧିଦେଲେ। କହିଲେ ଏଭଳି ପାଗଳିକୁ ବାହାରେ ନ ଛାଡ଼ି ପାଗଳଖାନାକୁ ପଠାଇ ଦେଉନ କାହିଁକି। ମୁଁ ଗାଁ ଲୋକଙ୍କୁ ମାଆଙ୍କ ଭୁଲ ପାଇଁ କ୍ଷମା ମାଗି ମାଆଙ୍କୁ ଘରକୁ ନେଇ ଆସିଲି, କାହିଁକି ନା ଯେତେ ହେଲେ ବି ସେ ପରା ମୋ ମା। ମୋର ଦୁଷ୍ଟାମିରେ ଅତିଷ୍ଠ ହୋଇ ମାଆ ମୋତେ ନେଇ ହଷ୍ଟେଲରେ ଛାଡ଼ିଦେଲେ। କିନ୍ତୁ ଯେଉଁ ପିଲାକୁ ତା ମା ସମ୍ଭାଳି ରଖିପାରିନି ତାକୁ ଦୁନିଆର କେଉଁ ହଷ୍ଟେଲ ରଖିପାରିବ। ସପ୍ତାହକ ମଧ୍ୟରେ ମୁଁ ହଷ୍ଟେଲରୁ ଲୁଚି ଘରେ ଆସି ହାଜର। ମୋ ପଛେ ପଛେ ହଷ୍ଟେଲରୁ ସାର୍ ମଧ୍ୟ ଆସି ଘରେ ପହଞ୍ଚିଗଲେ। ସାର୍ଙ୍କୁ ଦେଖି ମୁଁ ଆସି ଲୁଚିଗଲି ମାଆଙ୍କ ପଛରେ। ସେଦିନଠୁ ମାଆ ବି ମୋତେ ଆଉ କେବେ ହଷ୍ଟେଲକୁ ପଠାଇଲେ ନାହିଁ। ଆଜି ମାଆଙ୍କ ପାଗଲାମି ଓ ଗାଁ ଲୋକଙ୍କ ପ୍ରରୋଚନାରେ ମୁଁ ମାଆଙ୍କୁ ନେଇ ଛାଡ଼ି ଆସିଲି ପାଗଳଖାନାରେ।
ପରେ ଆଶ୍ୱସ୍ତି ହେଲି କି ଏବେ ଗାଁ ଲୋକଙ୍କଠାରୁ ମୋତେ ଆଉ କଟାକ୍ଷ ଶୁଣିବାକୁ ପଡ଼ିବନି। କିନ୍ତୁ ପିଲାବେଳେ ମୁଁ ଯେମିତି ହଷ୍ଟେଲରୁ ଲୁଚି ପଳେଇ ଆସିଥିଲି, ମା ମଧ୍ୟ ପାଗଳଖାନାରୁ ଲୁଚି ପଳେଇ ଆସିଛନ୍ତି। ମାଆଙ୍କ ପଛେ ପଛେ ପାଗଳଖାନାର ଗାଡ଼ି ମଧ୍ୟ ଆସି ପହଞ୍ଚିଗଲା ଆମ ଘର ଦ୍ୱାରେ। ପାଗଳଖାନାର ଗାଡ଼ିକୁ ଦେଖି ମା ଆସି ଲୁଚିଗଲେ ମୋ ପଛରେ। ଏବେ ମୋ ସାମ୍ନାରେ ଗୋଟିଏ ପ୍ରଶ୍ନ, ମୁଁ ମୋ ମାଆଙ୍କୁ ପାଗଳଖାନାକୁ ପଠାଇବି ନା ପଠାଇବିନି? ବହୁତ ଭାବି ଚିନ୍ତି ସାରିଲା ପରେ ମୁଁ ଗୋଟେ ନିଷ୍ପତ୍ତି ନେଲି, ଯେତେ ହେଲେ ବି ସେ ପୁରା ମୋ ମାଆ।